କ୍ୟାପିଟାଲ ହସ୍ପିଟାଲକୁ ଆସିବ ଏକମୋ ମେସିନ। ସ୍ୱାସ୍ଥ୍ୟମନ୍ତ୍ରୀ ଝାରସୁଗୁଡ଼ା କୋଭିଡ ହସ୍ପିଟାଲରେ 20 ଆଇସିୟୁ ବେଡ୍ ଲୋକାର୍ପଣ କରିଛନ୍ତି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଲାଗିବ ଜୀବନ ରକ୍ଷାକାରୀ ଏକମୋ ମେସିନ। ସିଏସ୍ଆର୍ ପାଣ୍ଠି ଜରିଆରେ ଏହି ମେସିନ ପ୍ରତିଷ୍ଠା କରାଯିବ। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯାଇଛି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସ। ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ଭଳି କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଏକମୋ ମେସିନ ସ୍ଥାପନ କରାଯିବ ବୋଲି ସେ କହିଛନ୍ତି। ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ଭଳି କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଏକମୋ ମେସିନ ସ୍ଥାପନ କରାଯିବ ବୋଲି ସେ କହିବା ସହ ଝାରସୁଗୁଡ଼ା କୋଭିଡ ହସ୍ପିଟାଲରେ 40 ଅକ୍ସିଜେନ୍ ବେଡ୍ ଓ 20 ଆଇସିୟୁ ବେଡ୍ ସ୍ୱାସ୍ଥ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ଲୋକାର୍ପଣ କରିଛନ୍ତି। ବେଡ୍ ସଂଖ୍ୟା ବୃଦ୍ଧି ଦ୍ୱାରା ଏହା ଜନସାଧାରଣଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ସେ କହିଛନ୍ତି। ଏହାସହ ଜିଲ୍ଲା ଖଣିଜ ପାଣ୍ଠିର ସହାୟତାରେ ଝାରସୁଗୁଡ଼ା ବିମାନବନ୍ଦର ପରିସରରେ ଏକ ଆମ୍ବୁଲାନ୍ସର ମଧ୍ୟ ଉଦ୍ଘାଟନ କରାଯାଇଛି। ଆଗାମୀ ଦିନରେ ଝାରସୁଗୁଡ଼ା ବନ୍ଧପାହାଳଠାରେ ନୂତନ କୋଭିଡ ହସ୍ପିଟାଲ ସ୍ଥାପନ ହେବା ପରେ ତୃତୀୟ ଲହର ଇକମୋ କେବେ ଆସିବ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ। ଇକମୋ ଅଲରେଡ଼ି ଓଏସ୍ଏମ୍ସିଏଲ୍ ଆମର 6ଟା କରିବା ପାଇଁ ଟେଣ୍ଡର କରିସାରିଛି। ଟେଣ୍ଡର ପ୍ରକ୍ରିୟା ସରିବା ପରେ ତା ଆସିବ, କିନ୍ତୁ ତା ଆଗରୁ କ୍ୟାପିଟାଲ ହସ୍ପିଟାଲରେ ସିଏସ୍ଆର୍ ଫଣ୍ଡରୁ ଗୋଟିଏ ଇକମୋ ମେସିନ୍ ଆଣିବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ଏହା ମଧ୍ୟ ଖୁବ୍ ଶୀଘ୍ର ଅଣାଯିବ।